ବାପ ତ ଚାଲିଗଲା, ପୁଅଟି ଯଦି ଭଲ ହେଇଯିବ ସେଇଆକୁ ଅନେଇ ଦିନ କାଟିମି, ଆଉ ମୋର କିଛି ଭରସା ନାହିଁ। କ'ଣ ସ୍ୱାମୀ ମୋର ଲିଭର କ୍ୟାନ୍ସରରେ ପୀଡ଼ିତ ହେଲେ ଯେ ଦୁନିଆ ଛାଡ଼ି ଚାଲିଗଲେ, ଆଉ ଆମେ ମା ପୁଅ ଦୁହେଁ ସୁଖେ ଦୁଃଖେ ଜୀବନ କାଟୁଥିଲୁ। ହେଲେ ଦୈବ ସେତିକି ବି ସହିଲାନି, ବାପା ଯିବାର ମାତ୍ର 25 ଦିନ ହୋଇଛି, ମାଡ଼ି ଆସିଲା ପୁଣି ଏମିତି ଦୁଃଖ। ପୁଅକୁ ମୋର ଏବେ ଭୟଙ୍କର ଫୁସ୍ଫୁସ୍ ଜନିତ କ୍ୟାନ୍ସର ରୋଗ ମାଡ଼ି ବସିଲାଣି। ସ୍ୱାମୀଙ୍କ ଚିକିତ୍ସାରେ ମୋର ସବୁ ପୁଞ୍ଜି ସରିଗଲା, ପୁଅକୁ ଭଲ କରିବା ପାଇଁ ଏବେ ମୋ ପାଖରେ କିଛି ନାହିଁ। ପୁଅ ମୋର ଯଦି ଭଲ ନ ହୁଏ ତେବେ ଏ ଜୀବନ ମୁଁ ଆଉ ରଖିବିନି, କାହା ପାଇଁ ଆଉ ଏ ଦୁନିଆରେ ବଞ୍ଚିବି ମୁଁ। ଆଜି ନିଜ ପୁଅ ପାଇଁ କୋହଭରା କଣ୍ଠରେ ସାହାଯ୍ୟ ମାଗୁଛନ୍ତି ଏହି ମା ଜଣଙ୍କ। ଇଏ ହେଉଛନ୍ତି ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ମୁରାରୀପୁର ଗାଁର ପ୍ରତାପ ଜେନା। ବାପା ମା ସ୍ତ୍ରୀ ଏବଂ 1 ବର୍ଷର ପୁଅକୁ ନେଇଥିଲା ତାଙ୍କ ସଂସାର, ହସଖୁସିରେ ଚାଲିଥିଲା ଏହି ଛୋଟ ସଂସାରଟି। କିନ୍ତୁ ଦୈବ ଏମିତି ଦାଉ ସାଜିଲା ଯେ ବର୍ଷକ ତଳେ ପ୍ରତାପଙ୍କ ବାପା ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ଆଜକୁ 25 ଦିନ ହେବ ଆରପାରିକୁ ଚାଲିଯାଇଛନ୍ତି। ସେପଟେ ଘରର ଏକମାତ୍ର ରୋଜଗାରିଆ ପୁଅ ପ୍ରତାପ ଏବେ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ। ଘରେ ଯାହା ଟଙ୍କା ପଇସା ଥିଲା ବାପାଙ୍କ ଚିକିତ୍ସାରେ ସବୁ ଲାଗିଗଲା, ଆଉ ଏମିତିରେ ଏବେ ନିଜେ ଭଲ ହେବା ପାଇଁ ପାଖରେ ପଇସାଟିଏ ବି ନାହିଁ। ଅନ୍ୟପଟେ ଆଚାର୍ଯ୍ୟ ହରିହର କ୍ୟାନ୍ସର ମେଡିକାଲରେ କେମୋ ନେବା ପରେ ଏବେ ପ୍ରତାପକୁ ବେଡ୍ ମିଳୁନି, ଯେଉଁଥିପାଇଁ ପ୍ରତାପ ନିଜ ଚିକିତ୍ସା ମଧ୍ୟ କରାଇପାରୁନାହାନ୍ତି। ଆଉ ଆଜି ନିଜ ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏପଟେ ମା ଜଣଙ୍କ ସ୍ୱାମୀକୁ ହରାଇବା ପରେ ପୁଅର ଏଭଳି ଅବସ୍ଥା ଦେଖି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ନିଜର କୋହଭରା କଣ୍ଠରେ ପୁଅକୁ ଭଲ କରିଦେବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ସରକାର ଯଦି ତାଙ୍କ ପୁଅକୁ ସାହାଯ୍ୟ କରିବେ ତେବେ ତାଙ୍କ ଚିକିତ୍ସା ଆଗକୁ ହୋଇପାରନ୍ତା, ପୁଣି ଥରେ ପ୍ରତାପଙ୍କ ମୁହଁରେ ହସ ଫୁଟିପାରନ୍ତା। ବାପ ତ ଚାଲିଗଲା, ପୁଅଟି ଯଦି ଭଲ ହେଇଯିବ ସେଇଆକୁ ଅନେଇ ଦିନ କାଟିମି, ଆଉ ମୋର କିଛି ଭରସା ନାହିଁ। ମୁଁ କ'ଣ କେମିତି ଖର୍ଚ୍ଚ ବାର୍ଚ୍ଚ କରିମି, ଆଉ ମୋ ପାଖରେ କିଛି ନାହିଁ। ବାପ ପାଇଁ ଯାହା ଯେଉଁଠି ଥିଲା, ଯିଏ ଯାହା ସାହାଯ୍ୟ କରିଥିଲେ ସବୁ ସାରିଦେଇଛି, ଆଉ କେଉଁଠି କିଛି ନାହିଁ। କ'ଣ ଆଉ କହିମି, ମୁଁ ତ ଯାଇନଥିନି, ପରଲୋକ ହାତରେ ପଠେଇଦିନି, କାଲି ବିଦା କରିଦେଇଛନ୍ତି, 2 ହପ୍ତା ଟାଇମ୍ ନେଇଛନ୍ତି। ପରିବାର ଚଳାଇବା ପାଇଁ ଆଉ କୌଣସି ସକ୍ଷମ ମୋ ପାଖରେ ନାହିଁ, ବହୁତ ଅସୁବିଧାରେ ଦିନ ନେଉଛୁ। ସେ ଯଦି ମୋତେ କିଛି ସାହାଯ୍ୟ ସମ୍ମତ ହେବେ ମୁଁ ପରିବାରକୁ ଚଳେଇକି ରଖିମି, ମୋର ଆଉ କୌଣସି ଉପାୟ ନାହିଁ। କେମୋ ଥିଲା, କେମୋଥେରାପି ଖତମ ହେଲା ପରେ ସେମାନେ ସର୍ଜରୀ ପାଇଁ ପଠାଇଲେ ଏମ୍ସକୁ। ଆର ଏମ୍ସ ତ ସେଠି କହିଲେ ଯେ ସର୍ଜରୀ ମାନେ ହେଇପାରିବନି ବୋଲି, ହାର୍ଟକୁ ଲାଗିଯାଇଛି ମୋର, ଯେଉଁ ଟ୍ୟୁମର୍ଟା ଚିପକି ଯାଇଛି, ବହୁତ ବଡ଼ ସର୍ଜରୀଟା, ତ ସେଥିରେ ବହୁତ ଲଙ୍ଗ ଟାଇମ୍ ନେବେ ଆଉ କାଫି ପଇସା ଲାଗିବ, ତ ସେଠି ମୋର ଟ୍ରିଟମେଣ୍ଟ ହେଇପାରୁନି ମାନେ ଠିକ୍ ଟାଇମ୍ରେ, ମୁଁ ଡେଡିକେଟେଡ଼୍ ହେଇପାରୁନି, ଯାଇପାରୁନି ଟିକେ ଟାଇମ୍ରେ। ତ ବାବା ଏବେ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ମୋତେ କହିଲେ ଯେ ଏବେ ବେଡ଼୍ରେ ଦେଇ ହେବନି, ଏବେ ଫିଲ୍ଅପ୍ ଅଛି, 2 ସପ୍ତାହ ପରେ ବେଡ଼୍ ଦେବେ, ତାପରେ ଆପଣ ଟେଷ୍ଟ ଅଗେରା ବଗେରା କରନ୍ତୁ, ଯେଉଁଟା ମୁଁ ଦେଖିଲି ଲଙ୍ଗ ଟାଇମ୍ ହେଇଯାଉଛି, ଆଉ ମୋର ଦେହଟା ୱିକ୍ ରହିଯାଉଛି, ଆଉ ମୁଁ ଏତେ ଲଙ୍ଗ ଟାଇମ୍ କେମିତି ସେଠି ମାନେ ୱେଟ୍ କେମିତି କରିପାରିବି। ମୁଁ ଚାହୁଁଛି ସରକାର ସହାୟତା କେମିତି ମାନେ ମୋର ଟିକେ ଭଲ ଟ୍ରିଟମେଣ୍ଟ ହେଇଯାଏ, ମୋତେ କିଛି ଆର୍ଥିକ ସମସ୍ୟା ଯେଉଁ ହେଇଯାଉଛି ମୋର ସେଇଟା ଟିକେ ବ୍ୟବସ୍ଥା ହେଇଯାଉ, ଆଉ ମୁଁ ଚାହୁଁଛି କେମିତି ମାନେ ଟିକେ ମୋ ଟ୍ରିଟମେଣ୍ଟ ହେଇଯାଉ, ଫେର୍ ମୁଁ ଛିଡ଼ା ହେଇକି ଆଉ ଥରେ କିଛି ପଇସା କମେଇକି ମୋ ଘରଟାକୁ ମୁଁ ଚଳେଇପାରେ। ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।